ଆଲକୋହଲ କିଲ୍ସ। ମଦ ପିଇଲେ ମଣିଷର ଇଜ୍ଜତ ନଷ୍ଟ ହୁଏ। ଗୋଟେ ଉଦାହରଣ ଦେଲେ ଆପଣ ବୁଝିଯିବେ, ଗୋଟେ ମଦୁଆ ପେଟେ ପିଇକି ଆଙ୍ଗୁଳି ଗଳେଇକି ମାପିଛି କଳ କଳ ହଉଛି କି ନାହିଁ, ସେଇ ମାପ ନହେଲେ ତାର କାଳେ ହଉ ନାହିଁ। ପିଇ ଦେଇକି ରାତିରେ ଘରକୁ ଫେରୁଛି, ଗାଡ଼େ ଗଡ଼େ ଗଡ଼େ ଯା ଚାଲି ଯା, ଗାଡ଼ି ତୁ ଚଲଉଛୁ ଡ୍ରାଇଭର ତୋ ମନରେ, ତୁ ଘଟଗାଁ ପଳେଇବୁ ଆନ୍ଦପୁର ପଳେଇବୁ, ମୁଁ କିଏ, ଗାଡ଼ି ଯା ଚାଲି ଯା। ଏଇ ଯୋଉ ଚାଲି ଯା କହିଲା, ତା ଚପଲଟା ବାହାରିଗଲା ପାଖରୁ, ସିଏ ଏଠି ଯାଇ ଚପଲ ସେଠି, ମଦ ପିଇଛି ଇଗୋ ପ୍ରବଳ କହିଲା, ବେ ଚପଲ ତୁ ମୁଁ ବାହାରିଗଲୁ, ତାମାନେ ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧିବି, ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ଛୁଆ, ମୁଁ ବି ମୋ ବାପର ଛୁଆ, ଏଇଠି ଠିଆ ହେଲେ ଚପଲ ଭଲରେ କହୁଛି, ତୁ ଆସିକି ମୋ ପାଦରେ ପଶିବୁ। ରାତି 10:40 ଠିଆ ହେଇଛି, ସକାଳ 6:20 ଯାଏ ଚପଲ କାଳେ ଆସିକି ତା ପାଦରେ ପଶିବ। ଲୋକ ଯେତେବେଳେ ଝାଡ଼ା ଚପଟ ଉଠିଗଲେ ବୁଝିଗଲା ସାରା ନିଶାରେ କରିଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣ ଜାଣିଥିବେ, 25-30 ବର୍ଷ ତଳେ ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ଲାଗୁନଥିଲା, ବଟନ୍ ଥିଲା, ଜାଣିଛନ୍ତି ତ? ସେ ସମୟରେ ଗୋଟେ ମଦୁଆ ବିୟର ଫିଅର କ'ଣ ପେଟେ ପିଇଛି, ଆଗଟା ତ କହିଲି ଆଙ୍ଗୁଳି ଗଳେଇ କଳ କଳ ଇଆର ତାଳୁକୁ ଉଠି ଯାଇଛି ମାଲ, ରାତିରେ ଘରକୁ ଫେରୁଛି ଆଉ ଏମିତି ହେଇକି ଆସୁଛି। ଆପଣ ଭଲ କରି ମାର୍କ କରିବେ, ଯେଉଁଟା ବିୟର ଫିଅର ପିଅନ୍ତି ତାଙ୍କୁ ଘନ ଘନ ପରିସ୍ରା ଲାଗିବ, ହଁ ନା ନା? ହଁ, ଯେଉଁମାନେ ପିଉଛନ୍ତି କେଡ଼େ ଦିନ ମାତ୍ର, ତ ସିଏ ତାକୁ ଗୋଟେ ପେରୁଥିଲା, ଗୋଟେ ପରିସ୍ରା ଲାଗିଯାଉ, ଗୋଟେ ଜାଗା ଠିଆ ହେଲା, ବଟନ୍ ଖୋଲିଲା, ପରିସ୍ରା କଲା, ପରିସ୍ରା କରିସାରିଲା ପରେ ସାର୍ ନିଶା ପ୍ରବଳ ଜାଣିପାରୁନାହିଁ, ଏ ସାର୍ଟ ବଟନ୍ ଟିକେ ପେଣ୍ଟରେ ଦେଇଦେଇଛି ଆଉ, ତାପରେ ଏକା ଠିଆ ହେଇଛି ବି ଟାଣିଛି, ସିଏ ଆଉ ବଟମ ପ୍ରୋବ୍ଲେମ ଭାବିଲାନି, ସିଏ ଭାବିଲା ତା ଅଣ୍ଟା ନାକ ଗଲା ଆଉ, ସିଏ ଏମିତି ହେଇକି ଆରେ ଆରେ ହଉନାଇ କ'ଣ, ଆରେ ଏମିତି ହେଇକି କେଉଁଠି ଡାକ୍ତର ଘର ବୁଝିକି 1:30 ବେଳେ ଡାକ୍ତର ଘରେ ଯାଇକି ଟିଙ୍ଗ ଡଙ୍ଗ, ଡାକ୍ତର କ'ଣ ହେଲା, ସାର୍ ଦେଖିଲେ ଅଣ୍ଟାଟା କ'ଣ ନାକ ହେଲା, ଡାକ୍ତର କାଳେ କ'ଣ ପରିଶ୍ରମ କାମ କରୁଥିଲେ, ହେଲା ନା ସାର୍ ପରିଶ୍ରମ କରୁଥିଲେ, ପରିଶ୍ରମ କ'ଣ ପରିଶ୍ରମ କାମ, ଡାକ୍ତର କହିଲେ ନା ବେ ପରିଶ୍ରମ କଲେ କେମିତି, ନା ନା ସାର୍ କେବଳ ପରିଶ୍ରମ କରିଛି ଆଉ କିଛି କରିନି। ଡାକ୍ତର କହିଲେ ସାର୍ ମଦ ପିଇକି ବଡି ଡ୍ୟାମେଜ୍ ହେଇଗଲାଣି, ଚପ୍ ପ୍ୟାଣ୍ଟ ସାର୍ଟ ଖୋଲିକି ଖଟିଆରେ ଶୁ ସାର୍ ସାର୍ଟ ଭୁଲ, ଡାକ୍ତରଙ୍କ ଆଗରେ ଯେତେବେଳେ ବଟମ ଖୋଲିଲା ଡାକ୍ତର ବୁଝିଗଲେ ସାର୍ ବୁତା ମୁଁ ଭୁଲ ଦେଇଛି ଆଉ, ଡାକ୍ତର କହିଲେ ଖୋଲିନି ଆଉ ଥରେ ପିନ୍ଧ, ଡାକ୍ତର ଖୋଲିନି ସେମିତି ଦେଖିବେ ତୁ ପିନ୍ଧ, ସେ ଦେଖିକି ଯେଉଁ ପିନ୍ଧିଲା ସାର୍ ଠିକ୍ ପିନ୍ଧିଲା ସାର୍ଟ, ବଟମ ସାର୍ଟରେ ପ୍ୟାଣ୍ଟ ପ୍ୟାଣ୍ଟରେ, କିନ୍ତୁ ତା ମୁଣ୍ଡରେ ଅଛି ଅଣ୍ଟା ପ୍ରୋବ୍ଲେମ, ଏମିତି ଠିଆ ହେଇଛି ଆଉ, ଡାକ୍ତର କହିଲେ ଏବେ ସିଧା ହେଇଯିବ ଦେଖ ନା ଭଲ, 1.5 ଘଣ୍ଟା ହେଲାଣି ସାର୍ ଏଇଆ ଆପଣ କହିଦେବେ ହେଇଯିବ, ଆପଣଙ୍କ ଭଗବାନ ନା କ'ଣ, ହେଇଯିବ ଯେ ସାର୍ ମେଡିସିନ ଗୋଟେ ଦିଅନ୍ତୁ, ହେଇଯିବ ଯେ ଗୋଟେ ପଡ଼ୁଛି ସାର୍ ଇଞ୍ଜେକ୍ସନ ଟେ ନହେଲେ ଦିଅନ୍ତୁ, ଏଇଟା ହଉନାହିଁ ପରା, ଡାକ୍ତର କହିଲେ ମୋ ଭାଇଟା ଥରେ ଚେଷ୍ଟା କର, ଆଶ୍ଚର୍ଯ୍ୟ ହେଇଗଲା ସାର୍, ସାର୍ ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ମୁଁ ଦେଖିଲି ସାର୍ ବିନା ମେଡିସିନରେ ଭଲ କରୁଥିଲେ, ଆଇ ଲଭ୍ ୟୁ, ସେତେବେଳେ ସେ ଜାଣିପାରୁନଥିବ କିନ୍ତୁ ନିଶା ଛାଡ଼ିଲା ପରେ ଜାଣିଥିବ ସାର୍ ଟିକେ କେଉଁ ରେଞ୍ଜରେ ଭୁଲ କରିଛି।